ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟ, ରଶ୍ମି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଫାର୍ଷ୍ଟ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନା। ସେଇଟା ଅଧା ଥିଲା, ସେଇଟା ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ବି ଭିଡ଼ିଓ ଅଷ୍ଟମ ଶ୍ରେଣୀର ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ଜଣାନ୍ତୁ କି ପ୍ରତିଦିନ ରଶ୍ମି ଟ୍ୟୁଟୋରିଆଲରେ କ୍ଲାସ୍ ହେଉଛି ସନ୍ଧ୍ୟାବେଳେ, ସୋ that ସେମାନେ ବି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କଲ୍ଟିଭେଟର। କଲ୍ଟିଭେଟର, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ, ସମୟ କମ୍, ଖର୍ଚ୍ଚ ମଧ୍ୟ ହେଉଛି। ଆଗରୁ ତୁମେ ଜାଣିଥିବ, ତୁମ ଜେଜେବାପା ଅମଳରେ କିମ୍ବା ତୁମ ବାପାଙ୍କ ଅମଳରେ ସେତେବେଳେ ବଳଦମାନଙ୍କୁ ନେଇ, କିନ୍ତୁ ଏବେ ତ କମ୍ ସମୟ ଆଉ କରାଯାଉଛି, ଟ୍ରାକ୍ଟରରେ କରାଯାଉଛି। ବଞ୍ଚିବାର ଅଛି ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ତୁମେମାନେ ପିଲାମାନେ ଦେଖିଥିବ, ସମସ୍ତଙ୍କ ଘରେ ଏଇଟା ଅଛି ଆଉ ସମସ୍ତେ ଏଇଟା ୟୁଜ୍ କରନ୍ତି। ତୁମେମାନେ ବି ଦେଖିଥିବ। ସେଇଟାକୁ କୋଦାଳ କୁହାଯାଏ, ଯାହାଫଳରେ ମାଟିଟାକୁ ହାଣିକି ଫସଫସିଆ କରାଯାଏ। ନେକ୍ସଟ ଆସିଲା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ହୋଇପାରିବ। ଯଦି ଆମେ ଭଲ ବିହନ ବୁଣିଥିବା, ତାହେଲେ ଆମେ ଭଲ ଫସଲ ପାଇପାରିବା। ସେଇ ଟାଇପ୍ର ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାପରେ ହେଉଛି ବିହନ ମନୋନୟନ। ମନୋନୟନ ମାନେ ବାଛିବା ବା ଚଏସ୍ କରିବା। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରେ କେତେଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଓ ଅନ୍ୟ ସବୁ ବୁଡ଼ିଗଲା? ମନେ ରଖିଥିବ, ଯେତେବେଳେ ଆମେ ବୁଟ ମଞ୍ଜି ନେଇକି ଢାଳିବା ପାଣି, ଗୋଟେ ପାତ୍ରରେ ରଖି ପାଣି ଢାଳିବା, କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଗୁଡ଼ା ଭାସିବାକୁ ଲାଗିବ। କ'ଣ ଗୋଟିଏ ପୁଣି ଗୋଟେ କହିଛି, ସେଇଟା ଭାସିବ ଯେଉଁଟା ହାଲକା ଗୁଡ଼ାକ, ଯେଉଁଟା କିଛି ମାନେ ରିଜେକ୍ଟ ଜିନିଷ ଗୁଡ଼ା, ଯେଉଁଟା କିଛି ଇଏ ନଥିବ, ମଞ୍ଜିଟାର ପରଫେକ୍ଟ ତାକୁ ୱେରେ ସେଇଟା ବିହନ ହେଇନଥିବ, ସେଗୁଡ଼ା ଭାସିବ। ଯେଉଁଟା ଭଲ, ସେଇଟା ବୁଡ଼ିକି ରହିବ, ତଳେ ରହିବ। କହିଛି, ଯେଉଁଗୁଡ଼ା ଉପରେ ଭାସୁଛନ୍ତି, ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଯେଉଁଟା ହାଲୁକା, ସେଇଟା ଭାସୁଛି। ଯେଉଁଟା ଓଜନିଆ, ସେଇଟା ତଳେ ରହିଛି। ସେଗୁଡ଼ିକ କାହିଁକି? କହିଛି, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ସେମାନେ ହାଲୁକା, ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଯଦି ଆମେ ସେଇ ଉପାୟରେ ଭଲ ମଞ୍ଜି ଆଉ ଖରାପ ମଞ୍ଜିକୁ ଅଲଗା ଅଲଗା କରିଦେବା, ତ ଆମେ ଭଲ ଫସଲ ପାଇବା। ସେ ଫମ୍ପା ମଞ୍ଜି ଗୁଡ଼ାକୁ ନେଇକି ଯଦି ଆମେ ପକାଇବା, ଆମେ ଭଲ ଫସଲ ପାଇପାରିବେ କି? ସେଇ ଟାଇପ୍ର। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତାପରେ ହେଲା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କିନ୍ତୁ କାହାଳି ମୁହଁରେ ଢଳା ହେଉଥିବା ମଞ୍ଜିଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏପରି ମଞ୍ଜି ବୁଣା ଭାବେ କାର୍ଯ୍ୟ କରାହେଉଥିଲା ପାରମ୍ପରିକ ମଞ୍ଜି ବୁଣା। ଏବେ କ'ଣ ହେଲା ନା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଆସିଗଲାଣି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏ ଯନ୍ତ୍ର ଦ୍ୱାରା ମଞ୍ଜିଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜିଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ହୁଏ। କ'ଣ କରାଯାଉଛି? ଟ୍ରାକ୍ଟରରେ ଯେଉଁ ଡ୍ରିଲିଂ ଯନ୍ତ୍ରଟା ଗେଞ୍ଜା ଯାଇଛି ବା ଖଞ୍ଜା ଯାଇଛି, ତା ଦେହରେ ମଞ୍ଜି ବୁଣା କାର୍ଯ୍ୟ ହେଉଛି। ଏଥିରେ କମ୍ ସମୟରେ ହେଇପାରୁଛି ଆଉ ଭଲ ବି ବହୁତ ହେଇପାରୁଛି। ପୁଣି କହିଛି, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ବେଳେବେଳେ କେତେକ ଗଛ ଉପାଡ଼ି ଘନତା କମେଇ ଦିଏ। ନେକ୍ସଟ ଆସିଲା, ସାର ଓ ଖତ ପ୍ରୟୋଗ କିପରି? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ କରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହେଉଥିବ? କହିଛି, ବାରମ୍ବାର ବାରମ୍ବାର ଆମେ ପ୍ରତିବର୍ଷ ସେଇ ଜାଗାରେ ଶସ୍ୟ କରି ଯାଉଛନ୍ତି। କିନ୍ତୁ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାର କେତୋଟି ପୋଷକ ପଦାର୍ଥ କମିଯାଏ ଧୀରେ ଧୀରେ। ସେଥିରେ ପୋଷକ ଆଉ ଏତେ ରୁହେ ନାହିଁ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ପ୍ରତିବର୍ଷ ଖତ ଓ ସାର ପ୍ରୟୋଗ କଲେ ଯାଇକି ଆମ ପୋଷକ କମିବ ନାହିଁ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀକୁ ବର୍ଜ୍ୟବସ୍ତୁରୁ ଅପଘଟନରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ପୋତି ଦିଅନ୍ତି। କେତେକ ଅଣୁଜୀବ ଦ୍ୱାରା ଏହା ପଚିସଢ଼ି ଯାଏ। ଏହି ପଚି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତୁମେ ଆଗରୁ ଜିଆ ଓ ଖତ, ତାର ପ୍ରସ୍ତୁତି ବିଷୟରେ ପଢ଼ିଥିବ। ତାପରେ ହେଲା, ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା ତିଆରି କରିବା। ଏଇଟା ବହୁତ ଇଜି। ତୁମେ ପିଲାମାନେ ନିଜେ ପଢ଼ିକି ଏଇଟା ବୁଝିପାରିବ। ତାପରେ ଆସିଲା, ସାର ଏକ ରାସାୟନିକ ପଦାର୍ଥ, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିଭଳି ପୃଥକ? ରାସାୟନିକ ସାର ଗୁଡ଼ିକ, ଏଇଟା ଆମେ ନେକ୍ସଟ କ୍ଲାସ୍ ପିଲାମାନେ ପଢ଼ିବା। ଆଜି ଆମେ ଏଇଠୁ ରହିଲେ। କିନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣେଇ ଦିଅନ୍ତୁ କି ପ୍ରତିଦିନ ସନ୍ଧ୍ୟାବେଳେ ରଶ୍ମି ଟ୍ୟୁଟୋରିଆଲରେ କ୍ଲାସ୍ ହେଉଛି। ସେମାନେ ବି ଜାଣିପାରିବେ। ଆଉ ସେୟାର କରିକି ସମସ୍ତ ଫ୍ରେଣ୍ଡସ୍କୁ ଜଣେଇ ଦିଅନ୍ତୁ। ଆଉ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।